ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ, ଆମ ଘର କଥାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଖରେ ଜଗନ୍ନାଥଙ୍କ କଥା ଉପସ୍ଥାପନ କରିବି। ଯୋଉ ଜଗନ୍ନାଥ ଅବେ ଅବ୍ୟକ୍ତ, ଯୋଉ ଜଗନ୍ନାଥ ଆଖି ବୁଝି ଚିନ୍ତନ କଲେ ଆଖି ଆଗରେ ତାଙ୍କ ଚକା ଆଖି ମହାବାହୁ ଦେଖାଯାଏ, ସେଇ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଯେତେବେଳେ ମୋଗଲ ସମ୍ରାଟ ଶାସନ କରୁଥିଲେ ଆମ ଭାରତ ବର୍ଷକୁ, ଓଡ଼ିଶାକୁ ବି ଶାସନ କରୁଥିଲେ, ଯେତେବେଳେ ରାଜା ରାଜୁଡ଼ା ମୋଗଲ ସମ୍ରାଟ ମାନେ ଶାସନ କରୁଥିଲେ, ସେତେବେଳେ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନ ଏମିତି ନଥିଲା କି ରାଜ୍ୟ ସରକାର ବୁଝୁନଥିଲେ। ସେତେବେଳେ ରାଜା ରାଜୁଡ଼ା ମାନେ ବୁଝୁଥିଲେ। ସେତେବେଳେ କ'ଣ ହେଇଛି, ଜଗନ୍ନାଥଙ୍କ ମନ୍ଦିରର ଦାୟିତ୍ୱ ବି ସେଇ ମୋଗଲ ସମ୍ରାଟ ବି ନେଇଥିଲେ। ସେତେବେଳେ କ'ଣ ହେଇଛି, ଥରେ ଜଗନ୍ନାଥଙ୍କର ସମସ୍ତ ଦାୟିତ୍ୱ ଖର୍ଚ୍ଚର ଗୋଟେ ହିସାବ ତାଲିକା ପେସ୍କାର ମୋଗଲ ସମ୍ରାଟଙ୍କ ପାଖରେ ଯେତେବେଳେ ଉପସ୍ଥାପନ କରିଛି, ମୋଗଲ ସମ୍ରାଟ ଯେତେବେଳେ ପ୍ରଥମ ଦେଖିଛନ୍ତି ଜଗନ୍ନାଥଙ୍କର ପହିଲି ଭୋଗ ଯୋଉ ଆମର କରାଯାଏ ମଗଜ ଲଡୁ, ଉପର ଲିଷ୍ଟରେ ଲେଖା ହେଇଛି ଜଗନ୍ନାଥ ବାବୁଙ୍କ ପାଇଁ ମଗଜ ଲଡୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ତିନି ଠାକୁର ଆମର ଅଛନ୍ତି, ଆମେ ତାଙ୍କ ପାଇଁ ମଗଜ ଲଡୁ ଭୋଗ, କିଲେ କିଲେ ମଗଜ ଲଡୁ, ଗୋଟିଏ ଠାକୁରଙ୍କ ପାଇଁ 25ଟା ମଗଜ ଲଡୁ, ତିନିଟା ଠାକୁରଙ୍କ ପାଇଁ 75ଟା ମଗଜ ଲଡୁ ଦରକାର। ମୋଗଲ ସମ୍ରାଟ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କାଠର ଠାକୁର ତମର କଣ ମଗଜ ଲଡୁ ଖାଆନ୍ତି? ଯୋଉଠି ମଣିଷ ଗୋଟେ କିଲେ କିଲେ 25ଟା ଖାଇପାରୁନି, ସେଠି ଗୋଟେ କାଠର ଠାକୁର ଗୋଟେ ମନ୍ଦିର ଭିତରେ ତୁମେ ରଖିକି ପୂଜା କରୁଛ, ତା ପାଇଁ 25ଟା ଲଡୁ ଦରକାର। ଏଇ ଶୁଣ, ମଗଜ ଲଡୁ ଦିଆହବ ସତ, କିନ୍ତୁ ଜଗନ୍ନାଥ ଯଦି ନ ଖାଇବେ ତମ ଜଗନ୍ନାଥକୁ ନେଇକି ସମୁଦ୍ରରେ ଫୋପାଡ଼ିବି, ତମ ମନ୍ଦିର ଭାଙ୍ଗିବି, ଶଳା ତମକୁ ମାରିବି। ଏଇଭଳି ଉକ୍ତି ଯେତେବେଳେ ବାଢ଼ିଛନ୍ତି ମୋଗଲ ସମ୍ରାଟ, ପେସ୍କାର ଯାଇକି ବଡ଼ ପଣ୍ଡାକୁ ଜଣେଇଲେ। ବଡ଼ ପଣ୍ଡା କହିଲେ, କଣ କରିବି, ମୁଁ ତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ, ଜଗନ୍ନାଥଙ୍କୁ ସ୍ୱପ୍ନାଦେଶ ଦେଲେ, ଆରେ ତୁମେ ଯାଇ ତାଙ୍କୁ ଯେତେବେଳେ ଲଡୁ ମୋଗଲ ସମ୍ରାଟ ଠାରୁ ଆଣିବ, ତାଙ୍କୁ ସେତିକି ବେଳେ ଲଡୁ କିଲେ କିଲେ ଓଜନ କରିକି ଆଣିବ। 75ଟା ଲଡୁ 75 କିଲେ ହବା ଦରକାର, ପୁରା ଓଜନ କରିକି ଆଣିବ। ତ ସେଇ ସମୟରେ ବଡ଼ ପଣ୍ଡା ଠାକୁରଙ୍କୁ କହିଲେ, ପ୍ରଭୁ ଏମିତି ଖାଇବ, ନ ଖାଇଲା ଭଳିଆ ଖାଇବ, ଆଉ ଯଦି ଖାଇଦବ ମଲୁ, ନ ଖାଇଲେ ବି ମଲୁ। ତେଣୁକରି ପ୍ରଭୁ କୃପାମୟ କରୁଣାମୟ ପ୍ରଭୁ ନୀଳାଦ୍ରି ବିହାରୀ, ତୁମେ ଏମିତି ଖାଇବ ଯେମିତି ନ ଖାଇଲା ଭଳିଆ ଖାଇବ। ତା ପରଦିନ ସକାଳେ ମନ୍ଦିରର ପହଡ଼ ଖୋଲାଗଲା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଗଲା, ମଗଜ ଲଡୁ ଭୋଗ ପାଇଁ ଗଲା। ମଗଜ ଲଡୁ ତିନି ଠାକୁରଙ୍କ ପାଖରେ ତିନିଟା ଭୋଗ ଥାଳିଆରେ ଥୁଆଗଲା, ତାଲା ପଡ଼ିଲା। ମନ୍ଦିର ଭିତରେ କାଉ କୋଇଲି ଠାରୁ ବି ଗୋଟିଏ ଚଢ଼େଇ ପାରା ମଣିଷ କେହି ରହିଲେ ନାହିଁ। ମନ୍ଦିର ତାଲା ପଡ଼ିଲା। କିଛି ସମୟ ବାଦ ମନ୍ଦିର ଖୋଲାଗଲା। ଦେଖିଲା ବେଳକୁ ଯୋଉ 75ଟା ଲଡୁ ସେଇ 75ଟା ଲଡୁ, ଟିକିଏ ବି ଖୁଣ ହେଇନି। ବଡ଼ ଆଶ୍ଚର୍ଯ୍ୟର କଥା, ଲଡୁ ସେମିତି ଥୁଆ ହେଲା, ଖୁଣ ହେଇନି। ସିଆଡ଼େ ମୋଗଲ ସମ୍ରାଟ ତାଙ୍କର ଶାସନକର୍ତ୍ତା ମାନେ ଯୋଉ ଶାସନ ସଚିବ ତାଙ୍କର ଅଛନ୍ତି, ସେମାନେ ସବୁ ରାଗିକି ଅଛନ୍ତି। ଯଦି ମନ୍ଦିର ଭିତରୁ ଲଡୁ ଗାୟବ ହେଇଯାଏ ବି ମାରିବି, ଖାଇଲେ ବି ମାରିବି, ନ ଖାଇଲେ ବି ମାରିବି। କଣ କରିବେ କଣ ନ କରିବେ ଏଇ ଚିନ୍ତାରେ ପଡ଼ିବେ। ଠାକୁରଙ୍କୁ ଜଣେଇଲେ, ପ୍ରଭୁ ତୁ ତ ଏମିତି କଲୁ ଯେ ଆମେ ମାଇଲୁ, ଆମକୁ ମଲୁ, ନିଜେ ମଲୁ, ଆଉ କଣ କରିବା? ତେଣୁକରି କଣ ଏଇଠି କରାଯିବ? ଠାକୁର ପୁଣି ସ୍ୱପ୍ନାଦେଶ କଲେ, କିଲେ ଲେଖା ଲଡୁ ଓଜନ କରିକି ଆଣିଛ, ସେଇ କିଲେ ଲଡୁ ଓଜନ କରି ଦବୁ ନା ନାହିଁ? ତ ଆମେ ତ କିଲେ ଲେଖା ଲଡୁ ଆଣିଥିଲେ, ପୁଣି ସେ କିଲେ ଲଡୁ ତାଙ୍କୁ ଓଜନ କରିକି ଦବା। ତ ପେସ୍କାର ଯାଇକି ତ ଲଡୁ ତକ ନେଇକି 75ଟା ସେଇ ମୋଗଲ ସମ୍ରାଟ ପାଖରେ ପହଞ୍ଚିଲା। ମୋଗଲ ସମ୍ରାଟ ଦେଖିଲେ, କିରେ ଲଡୁ ତ ଗୋଟାଏ କଣ ହେଇନି, ତମ ଠାକୁର ଖାଇଲେ କଣ? ତ ସେଇଠି ସେଇ ସମୟରେ ପେସ୍କାର କହିଲେ କି ପ୍ରଭୁ ଆଜ୍ଞା, ଆପଣ ତ ଆମକୁ କିଲେ ଲଡୁ ସବୁ ଓଜନ କରିକି ଦେଇଥିଲେ, ତେଣୁ କିଲେ କିଲେ ଲଡୁ ଆପଣ ପୁଣି ଓଜନ କରିକି ରଖିବେ ନା ନାହିଁ? ଲଡୁ ଆଜ୍ଞା ଓଜନ ପ୍ରତ୍ୟେକ ଲଡୁ ଆଉ କିଲେ କେହି ହେଲେ, କିଏ 700 ଓଜନ ଗ୍ରାମ ହେଲା, କିଏ 800 ଗ୍ରାମ ହେଲା, କିଏ 900 ଗ୍ରାମ ହେଲା, କିଏ 600 ଗ୍ରାମ ହେଲା, ଆଜ୍ଞା 25 କିଲେ ଲଡୁ, 25 କିଲେ ଲଡୁ କିଲେ ହେଲା ବରଂ 25 କିଲେ ହେଲା। ତେଣୁ ସେ ଦୟାମୟ ଜଗନ୍ନାଥ ନ ଖାଇଲା ଭଳିଆ ଖାଇଲେ। ଭିତରେ ଲଡୁ ଭିତରେ ସେ ପଶି ସେ ବାସ୍ନା। ସେ ଯଦି ଖାଆନ୍ତେ ଆମେ ଦିଅନ୍ତେ କୋଉଠୁ? ସେ ତ ଆମକୁ ସବୁ ଦେଇ ଦେଇଛନ୍ତି। ସେ କେବଳ ବାସ୍ନା ଭୋଗ। ଏଡ଼େ ବଡ଼ ଡାଲାରେ ଏତେ ବଡ଼ ଭୋଗ ନେଇକି ଯାଅ, ସେ ଭୋଗକୁ ଦେଖନ୍ତିନି, ସେ ଡାଲାକୁ ଦେଖନ୍ତିନି। ସେ ଡାଲା ଭିତରେ ତମର କେତେ ଭାବ ଅଛି, କେତେ ଜଗନ୍ନାଥଙ୍କ ପ୍ରତି ପ୍ରେମ ଅଛି, କେତେ ଭକ୍ତି ଅଛି। ସେ ତ ଜଗତର ନାଥ, ସେ ଜଗନ୍ନାଥ। ତାଙ୍କ କଥା ଅନନ୍ୟ। ତାଙ୍କ କଥା ଯେତେ କହିବ ସେତେ କମ ହବ। ହେ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଯୋଉ ଜଗନ୍ନାଥଙ୍କ ବିଷୟରେ କହିଲି, କହିବାର ଯଥାର୍ଥତା ହେଲା ଆମ ଜଗନ୍ନାଥଙ୍କର ମାନବୀୟ ଲୀଳା ଆମ ପାଖରେ ସର୍ବଦା ଅଛନ୍ତି, ରହିବେ। ଆମ ଜଗନ୍ନାଥ 4 କୋଟି 30 ଲକ୍ଷ ଓଡ଼ିଆର ମନ ମାନସରେ ବନ୍ଧା। ତେଣୁକରି ସେ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁଛି। ଓଡ଼ିଶାର ମଙ୍ଗଳ ହଉ, ମୋ ଭାଇମାନଙ୍କର ମଙ୍ଗଳ ହଉ, ମୋ ମା ମାନଙ୍କର ମଙ୍ଗଳ ହଉ। ରହିବି, ନମସ୍କାର।